ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ରେସିପି ସହିତ ମୋ ଚ୍ୟାନେଲ୍ ଟେଷ୍ଟି ଟ୍ରାଡ଼ିସନ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ତିଆରି କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଆଉ ଗୋଟିଏ ଭୋଗ ଅମାଲୁ, ଯାହାକି ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହି ଅମାଲୁ ଖୁବ୍ ସହଜରେ ଆଉ ଖୁବ୍ କମ୍ ସାମଗ୍ରୀକୁ ନେଇ ତିଆରି ହୋଇଥାଏ। ସାଙ୍ଗମାନେ, ମହାପ୍ରଭୁଙ୍କର ମହାପ୍ରସାଦ ତିଆରି କରିବାର ଯୋଗ୍ୟତା ତ ମୋର ନାହିଁ। ମୁଁ କେବଳ ଏକ ଛୋଟିଆ ଚେଷ୍ଟା ହିଁ କରିଛି। ଯଦି କୌଣସି ଭୁଲ ଚୁକ୍ ଥିବ, ଆପଣମାନେ କ୍ଷମା କରିଦେବେ। ଏହି ଅମାଲୁ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ମସଲା ରେଡ଼ି କରିବା, ଯାହା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ଗୋଲମରିଚ, ଗୋଟେ ସ୍ପୁନ୍ ପାନମଧୁରୀ ଆଉ ଗୋଟିଏ ବଡ଼ ଅଳେଇଚ ନେଇଛି। ତାକୁ ହେମଦସ୍ତାରେ ଏହି ପ୍ରକାର ଟିକେ ଛେଚି ନେବା। ପୁରା ପାଉଡ଼ର କରିବାନି, ରଫଲି ଟିକେ ଦରଦରା ଥିବ, ସେଇ ପ୍ରକାର ଛେଚି ନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ରେଡ଼ି କରିନେଇଛି। ଏହି ପ୍ରକାର ଦରଦରା ମସଲା ଆମେ ରେଡ଼ି କରିନେବା। ଏବେ ଗୋଟେ ମିକ୍ସିଂ ବୋଲ୍ରେ 2 କପ୍ ଅଟା ନେବା। ଏବେ ଏଥିରେ ଆଡ଼୍ କରିବା 1 କପ୍ ଜାଗ୍ରୀ ପାଉଡ଼ର। 2 କପ୍ ଅଟା ପାଇଁ 1 କପ୍ ଗୁଡ଼ ମିଠା ପୁରା ଠିକ୍ ରହିବ। ନିଜ ନିଜ ହିସାବରେ ମିଠା କମ୍ ବେଶୀ କରିହେବ। ଏଥିରେ ଆଡ଼୍ କରିବା ଅଳ୍ପ ଲୁଣ, ଜଷ୍ଟ 1/4 ଟିସ୍ପୁନ୍ର ଲୁଣ। ଏସବୁକୁ ଭଲ ରୂପେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ପାଣି। ପାଣି ଆମେ ଧୀରେ ଧୀରେ ଆଡ଼୍ କରି, ମିକ୍ସ କରି ଧୀରେ ଧୀରେ ପାଣି ଆଡ଼୍ କରିବା। ଯେତିକି ପାଣି ଦରକାର ହେବ, ସେ ଅନୁସାରେ ଆଡ଼୍ କରିବା। ଏକାଥରେ ପାଣି ଆଡ଼୍ କରିଦେଲେ ବ୍ୟାଟର୍ ଆମର ବେଶୀ ପତଳା ହୋଇଯିବ। ଏହି ବ୍ୟାଟର୍ ଆମର ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ମୁଁ ଏଠି 2 କପ୍ ଅଟା ପାଇଁ 2 କପ୍ ପାଣି ମୁଁ ନେଇଛି। ଦେଖନ୍ତୁ ସାଙ୍ଗମାନେ, ବ୍ୟାଟର୍ ଆମର ପ୍ରାୟ ରେଡ଼ି ହୋଇଯାଇଛି। ଏବେ ଆଗରୁ ଯେଉଁ ଆମେ ମସଲା ଦରଦରା ଛେଚିକି ରଖିଥିଲେ, ତାକୁ ଏସବୁକୁ ଆଡ଼୍ କରିଦେବା ଆଉ ଭଲ ରୂପେ ମିକ୍ସ କରିଦେବା। ମସଲାକୁ ବ୍ୟାଟର୍ ସହିତ ଭଲ ରୂପେ ମିକ୍ସ କରିନେବା। ଏହି ବ୍ୟାଟର୍ ତିଆରି କଲାବେଳେ ପାଣି ଦେଖିକି ଆଡ଼୍ କରିବା। ମୁଁ ଏଠି 2 କପ୍ ଅଟା ପାଇଁ 2 କପ୍ ପାଣି ପୁରା ୟୁଜ୍ କରିଛି। ପାଣି ଧୀରେ ଧୀରେ ଆଡ଼୍ କରି ଏହି ପ୍ରକାର କନସିଷ୍ଟେନ୍ସିର ବ୍ୟାଟର୍ ରେଡ଼ି କରିବା। ଏବେ ଏହାକୁ ଘୋଡ଼ାଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, 15 ମିନିଟ୍ ପରେ ଆମର ଅମାଲୁ ପାଇଁ ବ୍ୟାଟର୍ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହି ପ୍ରକାର କନସିଷ୍ଟେନ୍ସିର ବ୍ୟାଟର୍ ରେଡ଼ି କରିବା। ଏମିତି ଗୋଟେ ସ୍ପୁନ୍ ପକାଇଲେ ଇଜିଲି ଫ୍ଲୋ ହେଉଥିବ। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏହି ପ୍ରକାର କନସିଷ୍ଟେନ୍ସିର ବ୍ୟାଟର୍ ଆମେ ରେଡ଼ି କରିବା। ଏବେ ଏହି ଅମାଲୁକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି ଆଉ ସେଥିରେ ଏମିତି 2 ସ୍ପୁନ୍ ଘିଅ ମୁଁ ମିକ୍ସ କରି ନେଇଛି। ତେଲ ସହିତ ଘିଅ ମିକ୍ସ କରି ଅମାଲୁ ଫ୍ରାଏ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏମିତିରେ ମହାପ୍ରସାଦ ଘିଅରେ ହିଁ ତିଆରି ହୋଇଥାଏ। ମୁଁ ଘରେ ଯେହେତୁ କରିଛି, ଏହି ପ୍ରକାର ତେଲ ସହିତ କିଛି ଘିଅ ମିକ୍ସ କରି ନେଇଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ଗୋଟେ ଫୁଲ୍ ସ୍ପୁନ୍ ବ୍ୟାଟର୍ ଏହି ପ୍ରକାରର ତେଲରେ ଆମେ ଆଡ଼୍ କରିଦେବା। ବିଲକୁଲ ବି ତା ଦେହରେ ଆଉ ଚାମଚ ଲଗାଇବାନି। ଏହି ପ୍ରକାର ଗୋଟେ ସାଇଡ଼ରୁ ତା ଉପରକୁ ଏହି ପ୍ରକାର ତେଲ ପକାଇବା, ଯାହାଦ୍ୱାରା କି ଉପରଟା ଆମର ଭଲସେ ଫୁଲି ଉଠିବ। ଗୋଟେ ପଟ ତଳ ପଟ ହୋଇଗଲା ପରେ ଏହାକୁ କେୟାରଫୁଲି ଆମେ ଓଲଟାଇବା। ଯେହେତୁ ଅମାଲୁ ଗରମ ଥିବା ଅବସ୍ଥାରେ ବହୁତ ସଫ୍ଟ ଥାଏ, ଏହି ପ୍ରକାର ଦୁଇଟି ସ୍ପୁନ୍ ସାହାଯ୍ୟରେ ନହିତ ଚିମୁଟା ସାହାଯ୍ୟରେ କେୟାରଫୁଲି ଓଲଟାଇବା। ଏହି ପ୍ରକାର ଓଲଟ ପାଲଟ କରି ଆମେ ଅମାଲୁକୁ ଫ୍ରାଏ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏହି ପ୍ରକାର ଓଲଟ ପାଲଟ କରି ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅମାଲୁକୁ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ଅମାଲୁ ଏବେ ପୁରା ରେଡ଼ି। ଏବେ ଏହାକୁ ଆମେ କାଢ଼ି ନେବା, ତେଲରୁ କାଢ଼ି ନେବା ଆଉ ଏକ୍ସେସ୍ ଅଏଲ୍କୁ, ଯେଉଁ ଏକ୍ସେସ୍ ଅଏଲ୍ ରହିଛି, ତାକୁ ଏହି ପ୍ରକାର ଚାପି ଚାପି ବାହାର କରିନେବା। ସାଧାରଣତଃ ଟିକେ ବେଶୀ ତେଲ ରହିଯାଇଥାଏ, ତାକୁ ଏହି ପ୍ରକାର ଚାପି ଚାପି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଅମାଲୁ ଆମର ପୁରା ରେଡ଼ି। ଏହି ପ୍ରକାର ସବୁତିକ ଅମାଲୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟିଏ ଅମାଲୁ ଫ୍ରାଏ କରି ଦେଖାଇଛି। ଜଷ୍ଟ ଗୋଟିଏ ଫୁଲ୍ ସ୍ପୁନ୍ ବ୍ୟାଟର୍ ନେଇ ତେଲରେ ଏହି ପ୍ରକାର ଗୋଟିଏ ଜାଗାରେ ଆଡ଼୍ କରିଦେବା ଏବଂ ସାଇଡ଼ରୁ ଟିକେ ଟିକେ ତେଲ ଅମାଲୁ ଉପରକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅମାଲୁକୁ ଛାଣି ନେବା। ମୁଁ ଏଠି ଯେହେତୁ ଘରେ ତିଆରି କରିଛି, ତେଲ ୟୁଜ୍ କରିଛି। କିନ୍ତୁ ଯଦି ଭୋଗ ଲଗାଇବା ପାଇଁ ତିଆରି କରିବା, ତାହେଲେ ନିଶ୍ଚୟ ଘିଅରେ ଏହାକୁ ଫ୍ରାଏ କରିବା, ତାହେଲେ ବହୁତ ବଢ଼ିଆ ସ୍ୱାଦ ଆସିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏହି ଅମାଲୁର ରେସିପିଟି ଟିକେ ବି ଭଲ ଲାଗିଥିବ, ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କିପରି ଲାଗିଲା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଧାରଣତଃ ଆମେ ଯେଉଁ ଅଟାରୁ ମାଲପୁଆ ତିଆରି କରୁ, ଏଇ ଅମାଲୁ ଠିକ୍ ମାଲପୁଆ ପରି। କିନ୍ତୁ ମାଲପୁଆରେ କ୍ଷୀର, କଦଳୀ ଆଦି ଆଡ଼୍ ହୋଇଥାଏ, ଅମାଲୁରେ ସେସବୁ ଆଡ଼୍ ହୋଇନଥାଏ। ଏଥିରେ ଯେଉଁ ମସଲା ଆମେ ପ୍ରିପେୟାର କରି ପକାଇଲେ, ସେହି ମସଲା ଏଇ ଅମାଲୁର ଟେଷ୍ଟକୁ ବହୁତ ବଢ଼ାଇ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ସବୁତିକ ଅମାଲୁ ମୁଁ ଏମିତି ଫ୍ରାଏ କରି ନେଇଛି। କେତେ ସୁନ୍ଦର ଟେଷ୍ଟି ଅମାଲୁ ଆମର ପୁରା ରେଡ଼ି। ଶ୍ରୀମନ୍ଦିରର ମହାପ୍ରସାଦର ସ୍ୱାଦ ଆଉ ତା'ର ମାହାତ୍ମ୍ୟ ଆମେ ତ ଘରେ ଆଣିପାରିବା ନାହିଁ, କିନ୍ତୁ ଏହିପରି ଚେଷ୍ଟା କରି ତିଆରି କରି ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବା। ଦେଖନ୍ତୁ ସାଙ୍ଗମାନେ, ସୁପର ଟେଷ୍ଟି, ସୁପର ସଫ୍ଟ ଅମାଲୁ ପୁରା ରେଡ଼ି। ସାଙ୍ଗମାନେ, ଆଗକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଆଉ ଆପଣମାନେ ଏଇ ଅମାଲୁର ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ତିଆରି କଲା ପରେ କିପରି ଲାଗିଲା, ଆପଣମାନଙ୍କ ଅନୁଭବ ନିଶ୍ଚୟ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।